କୋଉଠି ରାନ୍ଧୁଛନ୍ତି? କଳସ ଦାନ୍ତ ନାଇଁ ଆଉ ତୁ ସେଇଆକୁ ଟିକେ ଯୋଉ ମସଲା ପାଣିଲା ସିଝେଇ ଦେଇଥିଲେ ଖାଇନଥାନ୍ତୁ। ହଁ ଆଉ ତୁ ତ ଖାଲି କହିବୁ ମତେ ଭଜା ଦବୁ ଭଜା ଦବୁ। ମଜା କାହିଁ କରିବୁ ମସଲା ମସଲା ଖାଇଲା ବେଳକୁ ପେଟ କଣ ହଉଛି? ଏବେ ଟିକେ ବିନ୍ଧା କମିଯାଇଛି। ଖାଇଲି ନା ଗୋଟେ ଖାଇଛି ବା ଆଉ ଟିକେ ଛାଡ଼ିକି ଖାଇବି ଆଉ। ହାଁ ସେ ଆଜି ଖାଇବେନି ଶୁକ୍ରବାର ତ ଖାଆନ୍ତିନି। ପୁଅ ଖାଇବେନି ସେ ଖାଇବେନି ଅପା ଖାଇବେନି। ହାଁ ଇଏ ଜୋଇଁ ନା ତାଙ୍କର ବା କରିଛି ଶାଗ ଭଜା ଭାଜିଛି କଲରା ଭଜା। ଆଉ ରବିବାର ଦିନ ଆଣିବେ।